ବାରମ୍ବାର ଯାଉଛନ୍ତି ପୋଲିସ ପାଖକୁ, କ୍ରାଇମ ବ୍ରାଞ୍ଚ ବି ଆସୁଛନ୍ତି, କହୁଛନ୍ତି ହଁ ଆମେ ବୁଝିଦେବୁ, କିନ୍ତୁ କିଛି ବୁଝୁନାହାନ୍ତି। ଆସାମୀ ବି ଖୋଲମକୁଲା ଏଇ ଗାଁରେ ବି ଅଛନ୍ତି, ବୁଲୁଛନ୍ତି, କିଛି ବି ନ୍ୟାୟ ଆମକୁ ଦେଉନାହାନ୍ତି। ଧମକଉଛନ୍ତି ଆମକୁ ବି, ମୋ ଫ୍ୟାମିଲି ନଥିବା ଅବସ୍ଥାରେ ବି ଆମକୁ ଧମକଉଛନ୍ତି। ମୋର ଛୋଟ ଛୁଆ, ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ଆଉ ତେଣୁକରି ଆମେ ବି ଅନୁରୋଧ କରିକି କହୁଛୁ, ଆମକୁ ନ୍ୟାୟ ଦରକାର, ନ୍ୟାୟ ଦିଅନ୍ତୁ, ଆମ ସ୍ୱାମୀ ଶାଶୁ ଦେଢ଼ଶୁରକୁ ନିହାତି ଖଲାସ କରନ୍ତୁ ବିନା ଦୋଷରେ। ହେଇସାରିଲେ ଆପଣଙ୍କ ଦେଢ଼ଶୁର ଇଏ ଫାଇଲ୍ଟି ସେ ଘର ଭିତରୁ ମିଳିଛି, ଏ ଫାଇଲ୍ରେ କ'ଣ ଅଛି? ଫାଇଲ୍ରେ, ଏଇ ଫାଇଲ୍ରେ ବି ଅଛି ଆଜ୍ଞା, ଦେଖନ୍ତୁ ଏଇ ଫାଇଲ୍ରେ ସବୁ ପୋଲିସ ବାଲା ଭଟି ନେଇଛନ୍ତି। ଏଇ ଫାଇଲ୍ଟା ବି ଆମକୁ ମିଳିଛି, ଆପଣଙ୍କୁ ଦେଖାଉଛି, ଏଇ ଫାଇଲ୍ରେ ସମ୍ପୂର୍ଣ୍ଣ ଭାବରେ ବଟି ନେଇଛନ୍ତି। ବଟି ନେଇବା ସତ୍ତ୍ୱେ ସେମାନେ କିଛି ପୋଲିସ ବାଲା ଷ୍ଟେପ୍ ନେଉନାହାନ୍ତି ଡରରେ। ତେଣୁକରି ସିଏ କହୁଛନ୍ତି ଯେ ଆମେ ତ ବଟି ନେଇଛୁ, ଆମେ କେମିତି ଏ କାମ କରିବୁ। ତେଣୁକରି ଦାମ ରାଉତ ବି ଜାଣିଛନ୍ତି, ଦାମ ରାଉତ ପୁଅ ସମ୍ବିତ ରାଉତ ସିଏ ବି ହିଁ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି। ଆମ କଥା କିଛି ବି ବୁଝୁନାହାନ୍ତି, ଆପଣମାନେ ଟିକେ ବୁଝନ୍ତୁ ଆମ କଥା। ସବୁ ପ୍ରକାର ପ୍ରମାଣ ଥାଇକି ମୋ ପରିବାର ଖାଲି ବୁଲୁଛନ୍ତି, ଏପଟେ ସେପଟେ ହେଉଛନ୍ତି, ଥାନାକୁ, କ୍ରାଇମ ବ୍ରାଞ୍ଚକୁ ସବୁଠିକି ଯାଉଛନ୍ତି, କିନ୍ତୁ ଦ୍ୱାରସ୍ଥ ହେଇକି ଫେରୁଛନ୍ତି।